ବାସ୍ତବିକ ଏ ଭାରତ ଛାଡ଼ ଆନ୍ଦୋଳନ ଥିଲା ଏକ ସର୍ବଭାରତୀୟ ଆନ୍ଦୋଳନ ସାରା ଦେଶରେ ପରିବାପ୍ତ ଥିଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏବଂ ଏଥିରେ ସବୁ ବର୍ଗର ଲୋକଙ୍କର ଏ ଆନ୍ଦୋଳନରେ ଅଂଶଗ୍ରହଣ ଥିଲା ସେ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ ସଚେତନ ନାଗରିକ ହୁଅନ୍ତୁ ବା ସିଏ ଅପାଠୁଆ ହୁଅନ୍ତୁ କିନ୍ତୁ ଏ ଭାରତ ଛଡ଼ ଆନ୍ଦୋଳନରେ ସେମାନଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତକୁ ସ୍ୱାଧୀନତା ଆଣିବା ଆଣିବା ଏବଂ ସେଥିରେ ସେମାନେ ସମସ୍ତେ ଏ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ସେଥିରେ ଏହା ଏଭଳି ଏକ ରୂପ ନେଇଥିଲା ଇଂରେଜ ସରକାର ସେଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ এখন কঠোৰ নিষ্পতি নেবাপাই কাৰ্যানুষ্ঠান গ্ৰহণ কৰিলে দেশৰ যে স্বাধীনতা সংগ্ৰামী বৰ ততে নেতৃত্ব সমস্ত গিৰফ কৰিব আৰ কৰিলে এই আন্দোলন যদি আমি আম ওড়া কথা দেখিবা ত'লে ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ସର୍ବବ୍ୟାପ୍ତ ହୋଇଥିଲା ଏବଂ ଏହାର ପ୍ରଭାବ ସର୍ବବ୍ୟାପୀ ଥିଲା କଟକଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବାଲେଶ୍ୱରଠାରୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସହର ବଜାରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ସଂଗ୍ରାମର ଶିଖା ପ୍ରଜ୍ବଳିତ ହୋଇଥିଲା ଏବଂ ଏଥିରେ ଯେଉଁ ମହାନ ନେତୃବୃନ୍ଦ ଯେଉଁମାନେ ଏହାର ନେତୃତ୍ୱ ନେଇଥିଲେ ଏ ଭାରତ ଛାଡ଼ ଆନ୍ଦୋଳନରେ ସେମାନଙ୍କ ଭିତରେ ଅଗ୍ରଗାମୀ ନବକୃଷ୍ଣ ଚୌଧୁରୀ ହରେକୃଷ୍ଣ ମହତାବ ବିଶ୍ୱନାଥ ଦାସ ଆଚାର୍ଯ୍ୟ ହରିହର ଏବଂ ଏହା ସମେତ ମଧ୍ୟ ଆହୁରି ଅନେକ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ସେମାନଙ୍କର ଜୀବନକୁ ବଳିଦାନ ଦେଇ ଲଢ଼େଇ କରି ସାରା ସମୟକୁ ଦେଶ ପାଇଁ ଏବଂ ସମାଜ ପାଇଁ ଲଢ଼େଇ କରି ସେମାନେ ସଂଗ୍ରାମ କରିଥିଲେ ଏବଂ ନେତୃତ୍ୱ ନେଇଥିଲେ ଏବଂ ଶେଷରେ ଗିରଫ ମଧ୍ୟ ହୋଇ ସେମାନେ ଜେଲ୍ରେ କାରାବଳ ମଧ୍ୟ କରିଥିଲେ ଆମେ ସମସ୍ତେ ଜାଣିଥିବା କୋରାପୁଟରେ ମଧ୍ୟ ଏହାର ବ୍ୟାପ୍ତ ହୋଇଥିଲା ଏବଂ କୋରାପୁଟର ଲକ୍ଷ୍ମଣ ନାୟକ ସହିଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଜୋରଦାର ଆନ୍ଦୋଳନ ହୋଇଥିଲା ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଇଂରେଜମାନଙ୍କର ବିରୁଦ୍ଧରେ ସେ ଅଞ୍ଚଳର ସମସ୍ତ ଯେଉଁମାନେ ବିଶେଷ କରିକିରି ଆଦିବାସୀ ବର୍ଗର ଏବଂ ସେମାନେ ସ୍ୱାଧୀନତା ସଂଗ୍ରାମ କ'ଣ ଜାଣିଥିଲେ ଏବଂ ସେମାନେ ଲକ୍ଷ୍ମଣ ନାୟକଙ୍କୁ ସହଯୋଗ ଦେଇଥିଲେ ଏବଂ ଲଢ଼େଇ କରିଥିଲେ ଏବଂ ଲଢ଼େଇରେ ସେମାନେ ମଧ୍ୟ ଲକ୍ଷ୍ମଣ ନାୟକଙ୍କ ସହିତ ସେମାନଙ୍କୁ ବଳିଦାନ ଦେବା ପାଇଁ ପଡ଼ିଥିଲା এই সংগ্ৰাম বা এক ত্যাগৰ এজি সমাজ পক্ষে চিন্তা কৰিব বহুত কষ্টসাধ্য কথা সেই মা পুৰুষ মানৰ ত্যাগৰ ফল হ'ল আজিৰ ই উদিত ভাৰত আজি আম ব্যক্তিগত বা সামূহিক যে কোনো ক্ষেত্ৰৰে আমি যদি কিছু সফলতা হাসলো এনে যদি আজি সমসে ବିଭିନ୍ନ ଆମର ପାରିପାର୍ଶ୍ୱିକ ଏବଂ ନିଜର ସୁଖ ସାଚ୍ଛନ୍ଦ ଭିତରେ ଆମେ ଯଦି ଖୁସି ହେଉଛନ୍ତି ଆନନ୍ଦିତ ହେଉଛୁ ତାହେଲେ ଆମେ ମନେ ରଖିବା ଦରକାର ଯେ ଆମର ସେହି ସଫଳତା ଆଉ ଖୁସି ଆଉ ଆନନ୍ଦ ପିଛାରେ ରହିଛି ଆମର ସେହି ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କର ମହାନ ତ୍ୟାଗ ଏବଂ ବଳିଦାନ କାରଣରୁ ବନ୍ଧୁଗଣ आज मध्य ओशार एक क्रांति आरंभ होगा अस्मिता आज आम जनमानस को आच्छादित करमिता को, आच्छा जीता को साथी धरी विकास मार्ग अग्रसर होगा ओडिया जाति आज नूआ जरा आरंभ करम भिडियोटी भल लगला तेज आम चेल को लाइक शेयर और सब्सक्राइब करने को जमा भी नहीं